ସତ୍ୟର ହେଲା ବିଜୟ, ନାରୀ ଜାତି ପାଇଁ ବଡ଼ ବିଜୟ। ଶେଷରେ ସଫଳ ହୋଇଛି ତପସ୍ୱିନୀଙ୍କ ତପସ୍ୟା। ଦୀର୍ଘ 44 ଦିନ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ମାମଲାରେ ଆଜି ବ୍ରହ୍ମପୁର ଜିଲ୍ଲା ଦରଜଜଙ୍କ କୋର୍ଟରୁ ଆସିଛି ବଡ଼ ରାୟ। ସାରା ରାଜ୍ୟ, ଦେଶ ତଥା ବିଦେଶରେ ଚହଳ ସୃଷ୍ଟି କରିଥିବା ଏହି ମାମଲାରେ ଆଜି ଜିଲ୍ଲା ଦରଜଜ ରାୟ ଶୁଣାଇଛନ୍ତି। ତପସ୍ୱିନୀଙ୍କୁ ଶ୍ୱଶୁର ଘର ବ୍ରହ୍ମାନଗରରେ ହିଁ ରହିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଏଥିସହିତ ସ୍ୱାମୀ ସୁମିତ ପ୍ରତି ମାସରେ ତପସ୍ୱିନୀଙ୍କୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଜିଲ୍ଲା ଦରଜଜ। ପ୍ରତି ମାସରେ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଉଭୟ ପକ୍ଷ କେହି କାହାକୁ ଆରୋପ ପ୍ରତ୍ୟାରୋପ ଲଗାଇପାରିବେ ନାହିଁ ଏବଂ ଏହି ନିର୍ଦ୍ଦେଶ ଆଜିଠାରୁ ହିଁ ଲାଗୁ ହେବ। ତେବେ ଏହି ରାୟ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ନ୍ୟାୟର ସବୁବେଳେ ବିଜୟ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ଏହି ରାୟ ଆସିବା ପରେ ଖୁସିରେ କାନ୍ଦିଛନ୍ତି ତପସ୍ୱିନୀ ଓ ପ୍ରମିଳା। ଖୁସି ବ୍ୟକ୍ତ କରିଛନ୍ତି ତପସ୍ୱିନୀ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ। ଆପଣଙ୍କର ବର୍ତ୍ତମାନ ଆପଣଙ୍କ ସପକ୍ଷରେ ବର୍ତ୍ତମାନ ରାୟ ଆସିଛି, ଆପଣ କ'ଣ କହିବେ? ଆଜି ଜିଲ୍ଲା କୋର୍ଟରୁ ଆପଣଙ୍କ ସପକ୍ଷରେ ରାୟ ଆସିଲେ ଆପଣଙ୍କ ଶ୍ୱଶୁରଙ୍କ ଘରେ ରହିବେ ଏବଂ ଆପଣଙ୍କୁ ସୁମିତ ଆପଣଙ୍କ ସ୍ୱାମୀ 17,000 ଟଙ୍କା ମାସିକ ଦେବେ। ସେ ବାବଦକୁ ରିସିପ୍ଟ ନେବେ, ଆପଣ ରିସିପ୍ଟ ଗୋଟେ ବି ସେ ଦେବେ। ଏହା ସହ ଆପଣଙ୍କୁ ସେ ଘର ଭିତରେ କୌଣସି କଟାକ୍ଷ କିଏ କରିବେ ନାହିଁ, ଏହିପରି ରାୟ ଆସିଛି। ଆପଣ କ'ଣ କହିବେ କୁହନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ଫାର୍ଷ୍ଟ ବହୁତ ଖୁସି ହେବି ଯେ ଫାଇନାଲି ଯେଉଁଟା ସତ ସେଇଟା ନ୍ୟାୟାଳୟଙ୍କ ଆଖିକୁ ଆସିଲା, ଆଉ ସେ କିଛି ପରଖିକି ହିଁ ଏହା ଉପରେ ରାୟ ଦେଇଥିବେ। ଆଜି ଗୋଟେ ନାରୀ ଜାତିର ଗୋଟେ ଜିତ୍ ହେଇଛି କହିଲେ ଚଳେ, କେବଳ ମୋ ଜିତ୍ ହେଇନି, ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋର୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କୁ, ସେ ସତରେ ଜାଣିଲେ ମୋତେ ନ୍ୟାୟ ପ୍ରଦାନ କଲେ। ସତରେ କ'ଣ 43 ଦିନର ଏ ତପସ୍ୟା ସତରେ କ'ଣ ସଫଳ ହେଲା ବୋଲି ଭାବୁଛନ୍ତି? ହଁ, ସଫଳ ହେଲା। କାହିଁକି ନା ଦେଖନ୍ତୁ, ଗୋଟେ ଷ୍ଟେଜ୍ ଥାଏ, ମୁଁ ବି ତାଙ୍କ ଘରେ ରହିବି। ଆଜି ସୁମିତ ନ ଆସିଲେ ବି ବୋଧେ ହୁଏ ସେ ମାସେ ପରେ ତ ଆସିବେ ହିଁ ନା, ଧୀରେ ଧୀରେ ତାଙ୍କ ମନରେ ବି ମୁଁ ନିଜ ଜାଗା କିଣିଦେବି। ଆଉ ମୁଁ ପୁରାପୁରି ସିଓର ଅଛି ସେ ନିଶ୍ଚୟ ମୋତେ ଏକ୍ସେପ୍ଟ କରିବେ, ଆଉ ମୁଁ ମୋ ସୁମିତକୁ ଫେରି ପାଇବି ଏଇ ମାଧ୍ୟମରେ ମୁଁ ଜାଣିସାରିଲିଣି। କାହିଁକି ନା ଆଉ ଶାଶୁ ଶ୍ୱଶୁର ଯେଉଁ ମୋତେ ଏତେ ଘୃଣା କରୁଛନ୍ତି ଆଉ ନିର୍ଯାତନା ଯେଉଁ କରୁଥିଲେ, ମୁଁ ଏତିକିରୁ ଟିକେ ଆଶାବାଦୀ ଅଛି ଯେ ସେ ନିର୍ଯାତନା ଆଉ ଦେବେନି, କି ଆଉ ମୋତେ କଟାକ୍ଷ କରିବେନି, କି ମୋ ସ୍ୱାମୀଙ୍କୁ ମୋଠୁ ପ୍ରବାଦ ଦେଇକି ଆଉ ଅଲଗା କରିବେନି। ଆପଣ ଶ୍ୱଶୁର ଘରେ ଆପଣ ଖୁସିରେ ରହିବେ, ସମସ୍ତଙ୍କ ମନ କିଣିକି ପୁରା ଗୋଟେ ବୋହୁ ଏକ ନମ୍ବର ବୋହୁ ହେଇକି ରହିପାରିବେ କି? ପୁରାପୁରି ଟ୍ରାଏ କରିବି ତାଙ୍କୁ ମନ କିଣିବା ପାଇଁ, ପୁରାପୁରି ଟ୍ରାଏ କରିବି ଏଇଟା କି ଯେ ସେ ମୁଁ ଏମିତି କିଛି ନ କରେ ଯେଉଁଥିରେ ତାଙ୍କେ ମୋତେ ନିର୍ଯାତନା ଦେବେ। ଆଉ କିନ୍ତୁ ତାଙ୍କେ ଯଦି ମୋତେ ପୁଣି ନିର୍ଯାତନା ଦିଅନ୍ତୁ, କିନ୍ତୁ ଏଇଟା ମୁଁ ପୁଣି ଥରେ ସୋ କରେଇବି। କାହିଁକି ନା ମୁଁ ଆଗରୁ କହିଛି ମୁଁ ଅନ୍ୟାୟକୁ ଆଉ ଇଲିଗାଲ କାମକୁ କେବେ ବି ଭରସା ଦିଏନି, କେବେ ବି ସାଥ ଦିଏନି। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ଇଲିଗାଲ କାମ କରିନି, ମୁଁ ଲିଗାଲ ରାଇଟ୍ସରେ ଯାଇଥିବା ହେତୁ ମାନ୍ୟବର ନ୍ୟାୟାଳୟ ଗୋଟେ ଝିଅକୁ ସପୋର୍ଟ କରିକି ତାକୁ ନ୍ୟାୟ ଦେଲେ, ସତଟା ସେ ପରଖିଲେ, ପରଖିକି ନ୍ୟାୟ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାୟାଳୟ। ଏ ତ ଜିତ ତପସ୍ୱିନୀର ହେଲା, କିନ୍ତୁ ତାର ପ୍ରମୁଖ ଭୂମିକା ନେଇଥିବା ପ୍ରମିଳା ତ୍ରିପାଠୀ, ଜଣେ ସମାଜସେବୀ ପାଇଁ ବ୍ରହ୍ମପୁରରେ ବେଶ ପରିଚିତ, ତାଙ୍କର ଆଜିର ଜିଲ୍ଲା କୋର୍ଟରୁ ରାୟ ଆସିଲା ପରେ ଆପଣ କ'ଣ ଭାବୁଛନ୍ତି? ଆଜି ମୁଁ ବହୁତ ଖୁସି, ମୋ ଝିଅକୁ ଆଜି ନ୍ୟାୟ ମିଳିପାରିଛି, ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆଉ ତାପରେ ଗୋଟିଏ ଜିନିଷ, ଝିଅ କିନ୍ତୁ ତା ଶାଶୁ ଶ୍ୱଶୁର ପାଖରେ ମାନେ କେମିତି ସେବା କରିବ, ମନ କିଣିବ, ମନ ଜାଣିବ, ଆଉ ତାକୁ ବି ମଧ୍ୟ ତା ସ୍ୱାମୀ ତା ପାଖରେ ରହିକରି ମାନେ ଯେମିତି ତାକୁ ସ୍ନେହ ମମତା ଦେଇପାରିବ, ମୁଁ ଆଜି ବହୁତ ଆନନ୍ଦିତ। ଆଜ୍ଞା, ମୁଁ ବୋଲି ନାହିଁ, ଆଜି ଓଡ଼ିଶା ବଞ୍ଚିଛି, ଆଜି ଦେଶ ବଞ୍ଚିଛି, ଆଜି ଗୋଟେ ଠିକ୍ ନ୍ୟାୟ ଦେଇପାରିବ। ଏହିପରି ଘଟଣା ଆପଣ ପ୍ରଥମ ଥର ପାଇଁ ହେଉଛି ବୋଧେ? ପ୍ରଥମ ଥର ମାନେ ଏତେ ମାନେ ହଜାର ହଜାର କେସ୍ କରିଛି, ମୁଁ ତାଙ୍କ ଘରୁ ହେଲେ ମୋତେ କାଉନ୍ସିଲିଂ ପାଇଁ ଆସିଥିଲି, କିନ୍ତୁ ସେ ବୁଝିନଥିଲେ, କିନ୍ତୁ ସେ ମୋତେ 4 ଦିନ ଟାଇମ୍ ଦେଇଥିଲେ। ଯାହା ହଉ, ରାୟ ଦେଇଛନ୍ତି, ସେ ଆଇନଗତ ରାୟ ଦେଇଛନ୍ତି, ତପସ୍ୱିନୀ ପ୍ରକୃତରେ ତାଙ୍କ ନ୍ୟାୟ ପାଇଛନ୍ତି, ସେ ତାଙ୍କ ଶ୍ୱଶୁର ଘରେ ରହିବେ ଏବଂ ତାଙ୍କୁ ଡକ୍ଟର ସୁମିତ 17,000 ଟଙ୍କା ମାସିକ ତାଙ୍କର ଚଳିବା ପାଇଁ 17,000 ଟଙ୍କା ତାଙ୍କୁ ଦେବେ। ଯଦି 17,000 ଟଙ୍କା ଯେଉଁ ଦେବେ, ତପସ୍ୱିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା, ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଆଜ୍ଞା, ଆପଣଙ୍କ ପରିଚୟଟା? ପ୍ରଦୀପ କୁମାର ବେହେରା, ଆପଣ ତପସ୍ୱିନୀଙ୍କ ଓକିଲ। ଆଜ୍ଞା, ଆଜି ଜିଲ୍ଲା କୋର୍ଟରେ 4 January ରାୟ ଦେବ ବୋଲି ଅପେକ୍ଷାରେ ଥିଲେ, ଆଜି କ'ଣ ରାୟ ବର୍ତ୍ତମାନ ଜିଲ୍ଲା କୋର୍ଟରୁ ଆସିଲା? ଆଜ୍ଞା, ରାୟ ତପସ୍ୱିନୀର ଆଜି ତପସ୍ୟାର ସମ୍ପୂର୍ଣ୍ଣ ସଫଳ ହୋଇଛି ଆଜ୍ଞା, କାରଣ ଆଜି ମାନ୍ୟବର ଜିଲ୍ଲା ଦୌରାଜଜ୍ ସେ ଆନନ୍ଦ ବେହେରା ସାର୍ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ସେ ରାୟରେ ସମ୍ପୂର୍ଣ୍ଣ କ୍ଲିଅରଲି ଉଲ୍ଲେଖ ଅଛି, ତପସ୍ୱିନୀ ତା ନିଜ ଶ୍ୱଶୁର ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା
17,000 ডক্টর সুমিত তাকে পৈঠ দেবে এবং সে ঘরে হি রইবে ব্রহ্মানগরস্থিত ঘরে রইবে ব্রহ্মানগরস্থিত ঘরে হি রইবে এবং উভয় সুখ স্বাচ্ছন্দ্য এবং ডোমেস্টিক ভাইলেন্স অ্যাক্ট কু নিয়মিত কোনসি গন্ডগোল ন করে সুখ শান্তিরে রইবা পাই ডাইরেক্ট মাননীয় কোর্ট নির্দেশ প্রতি মাসে দেবে কি 17,000 প্রতি মাস 10 তারিখ সুদ্ধা দেবে একলে জানুন সে নেবে আজ্ঞা থ্যাংক ইউ গঞ্জাবরু সুশান্ত পটনায়ক সকাল খবর।